ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ରାମନଗରୀ ଅଯୋଧ୍ୟାରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକସଭା ବାଚସ୍ପତି ତାଙ୍କ ପୂରା ପରିବାର ସହିତ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅଯୋଧ୍ୟା ଷ୍ଟେସନରେ ବିଧାୟକ ବେଦ ପ୍ରକାଶ ଗୁପ୍ତା, ମନ୍ତ୍ରୀ ଦୟାଶଙ୍କର ସିଂ ଏବଂ ମହନ୍ତ ଗିରୀଶପତି ତ୍ରିପାଠୀ ତାଙ୍କୁ ସ୍ୱାଗତ କରିଥିଲେ। ଲକ୍ଷ୍ନୌ ସକାଳୁ ସକାଳୁ ଅଯୋଧ୍ୟା ଗସ୍ତରେ। 2 ଦିନିଆ ଗସ୍ତରେ ଲୋକସଭା ବାଚସ୍ପତି ଅଯୋଧ୍ୟା ରାମନଗରୀରେ ପହଞ୍ଚିଛନ୍ତି। ଗସ୍ତ ସମୟରେ ପୂରା ପରିବାର ଲୋକଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ରାମଲାଲାଙ୍କ ଦର୍ଶନ କରିବେ। ଏହାପରେ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ସରଜୁ ଆରତୀରେ ମଧ୍ୟ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ସେ ମାହେଶ୍ୱରୀ ସମାଜର ଧର୍ମଶାଳାର ଭୂମି ପୂଜନରେ ଅଂଶଗ୍ରହଣ କରିବେ। ସୂଚନାନୁସାରେ, ଆଜି ବାଚସ୍ପତିଙ୍କ ଅଯୋଧ୍ୟା ଗସ୍ତର ପ୍ରଥମ ଦିନ। ଆଜି ଅପରାହ୍ନ 4 ସମୟରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ତାଙ୍କ ପତ୍ନୀ ଡକ୍ଟର ଅମିତା ବିର୍ଲା ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ କରିବେ। ଏହାପରେ ସନ୍ଧ୍ୟା 5ରେ ସେ ସରଜୁ ନଦୀ କୂଳରେ ହେବାକୁ ଥିବା ମହାଆରତୀରେ ମଧ୍ୟ ଭାଗ ନେବେ। ସେହିପରି ଦ୍ୱିତୀୟ ଦିନରେ ଅର୍ଥାତ୍ ମଙ୍ଗଳବାର ଦିନ ସକାଳ 9ରେ ପୁଣି ଥରେ ପରିବାର ଲୋକଙ୍କ ସହ ରାମଲାଲାଙ୍କ ଦର୍ଶନ କରିବେ। ଏହାପରେ ସକାଳ 10ରେ ହନୁମାନ ଗାଦିଙ୍କୁ ଭେଟିବା ପରେ ସେ ଆଶ୍ରମ ପରିଦର୍ଶନ କରିବେ। ମଙ୍ଗଳବାର ମଧ୍ୟାହ୍ନ 1ରେ ବିମାନ ଯୋଗେ ସେ ଦିଲ୍ଲୀ ଫେରିଯିବେ।